ଗାଁର ପରିବେଶ କେତେ ସୁନ୍ଦର କହିଲେ ସାଙ୍ଗମାନେ। ଗାଁର ପାଣି ପବନ, ଗାଁର ସୁନ୍ଦର ପରିବେଶ, ନିଜ ବାଡ଼ିରେ ଲଗେଇଥିବା ବଢ଼ିଆ ବଢ଼ିଆ ପନିପରିବା। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି, ଗରିବମାନଙ୍କର ସୁନା ଥାଳି କାହାକୁ କହନ୍ତି। ଯେହେତୁ ଆଜି ଥିଲା ସୋମବାର, ତ ମୁଁ ଝୁଡ଼ଙ୍ଗ ଆଳୁ ଭଜା ଟିକେ ଘିଅ ଦେଇକି ଭାଜି ଅନ୍ନପୂର୍ଣ୍ଣା ଦେଇଛି। ପତ୍ର ଅରୁଆରେ ପକେଇବା, ବଢ଼ିଆ ବାସିବ ଅରୁଆଟା ନା। ତାପରେ ମୁଁ ଏଠି ଅନ୍ନପୂର୍ଣ୍ଣା ପତ୍ର ଦେଇକି ଅରୁଆ ଭାତଟେ ରାନ୍ଧି ଦେଇଥିଲି। ଆଉ ମାଆ ଆମର ଆସିକି ଡାଲମା ପାଇଁ ପ୍ରିପାରେସନ୍ କରିଦେଇକି କୁକରରେ ସବୁ ପରିବା ଆଉ ଜାଇ ଦେଇକି ତାକୁ ସିଟି ଦେଇଥିଲେ। ତାପରେ ଏବେ ଡାଲମା ଆମର ସିଝିକି ରେଡ଼ି, ଦେଇଦେବା ଟିକେ ଛୁଙ୍କ। ଗୁଆ ଘିଅରେ ଟିକେ ଜିରା ଦେଇକି ଆଉ ଦେଇଥିଲି ଶୁଖିଲା ଲଙ୍କା ଆଉ କିଛି ଭୁସୁଙ୍ଗା ପତ୍ର। ତାପରେ ହେଙ୍ଗୁ ଟିକେ ପକେଇ ଦେଇକି ଡାଲମାଟା ପୁରା ବଢ଼ିଆରେ ଛୁଙ୍କ କରିଦେଇଥିଲି। ଡାଲମାଟା ଗୁଆ ଘିଅରେ ଛୁଙ୍କ କରିଥିଲି ଆଉ ବଢ଼ିଆ ବାସୁଥିଲା। ଆଉ ଟିକେ ଭାଜି ଦେଇଥିଲି ମୁଁ କଦଳୀର ଭଜା, ଯେଉଁଟାକି ପିଠଉ ଦେଇକି ଆଉ ତାୱାରେ ଭାଜିଥିଲି। ଅରୁଆ ସାଙ୍ଗରେ ଖଟା ଆଇଟମ୍ ଟିକେ ନହେଲେ କ'ଣ ଚଳିବ? ସେଥିପାଇଁ ମୁଁ ପୁରା ଗୋଟେ ସୁନ୍ଦର କଇଥ ଚଟଣିଟେ ରେଡ଼ି କରିଥିଲି, ଖଟା ମିଠା ବାଲା। ନନା ମୁଁ ବାଡ଼ିରୁ କଦଳୀ ପତ୍ର କାଟିବାକୁ ଯାଇଥିଲି। ଛୋଟିଆ କାଟିକି ଆଣିବା। ଆଉ ଏଟା କ'ଣ ହବ କି? ଏଟା କଦଳୀ ଫଳିବ କି? ଆଉ ଏଟା ଅଣ କଦଳୀ ଆଉଡ଼ା। ଅଣ କଦଳିଆ ତମେ ଏଇଗୁଡ଼ା ହେଉଛି ପାଣି ପୁଆ, ଏଗୁଡ଼ାରେ ଜମା ହବନି କଦଳୀ। ଆଉ ଏଇ ସିଙ୍ଗା ପୁଆ ଏଇଟାରେ ହବ। ସିଙ୍ଗ ଭଳିଆ ବାହାରି ଉପରକୁ। ହଁ, ଏଠିକି ଟିକେ ଟିକେ ପତ୍ରରେ କେମିତି ଖାଇବା? ହଁ, ସେମିତି ଅଗିଲା ଅଗିଲା ପତ୍ର ଆଣିଲେ ହବ। ହଁ, ସେଇଟା ବି ଗୋଟେ। ହଁ, ଫାଇନାଲି ଆମେ ଶାଶୁ ବୋହୂ ମିଶିକି ଗରିବଙ୍କର ସୁନା ଥାଳି ମାନେ କଦଳୀ ପତ୍ରରେ ଖାଇଥିଲୁ। ଯେହେତୁ ଥିଲା ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ତ ଘିଅ ଅନ୍ନ ଟିକେ ହେଇଥିଲା, କଦଳୀ ଭଜା, ମୁଗ ଜାଇର ଡାଲମା ଆଉ ଝୁଡ଼ଙ୍ଗ ଭଜା, ତା ସାଙ୍ଗକୁ ଟିକେ କଇଥ ଚଟଣି ଆଉ ଥିଲା କାକୁଡ଼ି। ବଢ଼ିଆ ମାର୍କାର ଖାଇବାଟେ ଆଜି ଆମର ହେଇଥିଲା।